ଆରେ ଯିଏକି ଛୋଟବେଳେ ନ୍ୟୁଜ୍ ପେପର ବିକ୍ରି କରୁଥିଲେ ସେ ଆଜି ଗୋଟେ ମିସାଇଲ ମ୍ୟାନ୍ ବନିଛନ୍ତି ଏବଂ ଭାରତର 11ତମ ରାଷ୍ଟ୍ରପତି ମଧ୍ୟ। ହଁ ସାଙ୍ଗମାନେ, ସେ ହେଉଛନ୍ତି ଏପିଜେ ଅବଦୁଲ କାଲାମ, ଯିଏକି ଦିନେ ପେଟ୍ରୋଲ ପମ୍ପରେ କାମ କରୁଥିଲେ। ସେ ଆଜି ଗୋଟେ ଭାରତର ବଡ଼ ଧନୀ ଲୋକ ବନିଛନ୍ତି। ହଁ ସାଙ୍ଗମାନେ, ଆପଣ ଠିକ୍ ଶୁଣିଛନ୍ତି, ଯିଏକି ଧୀରୁଭାଇ ଅମ୍ବାନୀ। ଯେଉଁ ଲୋକ କି କେବେ ଦାଙ୍ଗା ଚଲାଉଥିଲା ସେ ଆଜି 3000 କରୋଡ଼ର ମାଲିକ ବନିଲା ଏବଂ ଆଜି ପୁରା ଦୁନିଆରେ ରାଜ କରେ। କାହିଁକି ନା ସେ ଭାବି ନେଇଥିଲା କି ମୋତେ ତ ଏହି ଦୁନିଆରେ ରାଜ କରିବାର ହିଁ ଅଛି। ହଁ ସାଙ୍ଗମାନେ, ତମେ ଯେମିତି ଭାବିବ, ଯେମିତି ଚିନ୍ତାଧାରା ରଖିବ, ସେମିତି ତୁମେ ଆଗକୁ ବଢ଼ିବ। ସେଥିପାଇଁ ସବୁବେଳେ କିଛି ବଡ଼ ଚିନ୍ତାଧାରା ରଖ। ଯେଉଁ ଲୋକ ଦିନେ ତା ସାଙ୍ଗର ଗ୍ୟାରେଜରେ କାମ କରୁଥିଲା ଆଜି ସେ $multi-million କମ୍ପାନୀର ମାଲିକ ଅଟେ, ଯିଏକି ନିତିନ ଶାହ। ଯେଉଁ ଲୋକ ପାଖରେ ଖାଇବା ପାଇଁ ପଇସା ନଥିଲା ସେ ଆଜି ଭାରତର 4 ନମ୍ବର ଅମିର ଲୋକ ଅଟେ, ଯିଏକି ଗୌତମ ଆଦାନୀ। ଯେଉଁ ଲୋକ ଛୋଟବେଳେ ନ୍ୟୁଜ୍ ପେପର ବିକ୍ରି କରୁଥିଲା ସେ ଦୁନିଆର ସବୁଠୁ ବଡ଼ ଧନୀ ଲୋକ ଏବଂ ଗୋଟେ ସଫଳ ଇନଭେଷ୍ଟର ମଧ୍ୟ। ସେ ହେଲେ ୱାରେନ୍ ବଫେଟ୍। ଯେଉଁ ଲୋକ କେବେ ବସ୍ କଣ୍ଡକ୍ଟର ଥିଲା ତାକୁ ଆଜି ସାଉଥ ଇଣ୍ଡଷ୍ଟ୍ରିର ଲୋକେ ଭଗବାନ ବୋଲି ମାନନ୍ତି, ସେ ହେଉଛନ୍ତି ରଜନୀକାନ୍ତ। ଯେଉଁ ଲୋକ କେବେ ୱେଟର ଥିଲା ସେ ଆଜି ବଲିଉଡର ସୁପରଷ୍ଟାର ବନିଛନ୍ତି, ସେ ହେଲେ ଅକ୍ଷୟ କୁମାର। ଯେଉଁ ଲୋକ କେବେ ସାଇକେଲର ଦୋକାନରେ କାମ କରୁଥିଲା ସେ ଆଜି IAS ବନିଛନ୍ତି, ସେ ହେଲେ ଭରୁଣ ବରାନୱାଲ। ଦୁନିଆରେ ଏମିତି ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯିଏକି ଗୋଟେ ଗରିବ ହୋଇକି ବି ସେ ଏମିତି ଜିନିଷକୁ ହାସିଲ କରିଛନ୍ତି ଯାହାକୁ ତୁମେ କଳ୍ପନା ମଧ୍ୟ କରିପାରିବନି। ହଁ ସାଙ୍ଗମାନେ, ତୁମେ ଯଦି ଭାବିନେଲ କି ହଁ ମୁଁ ଜିତିବି, ତାହେଲେ ତୁମେ ନିଶ୍ଚୟ ଜିତିବ। ସେଥିପାଇଁ ସବୁବେଳେ ପଜିଟିଭ ସୋଚ ରଖ ଏବଂ ଗୋଟେ ଥର ଫେଲ ହୋଇଗଲ ବୋଲି ହାର ମାନିବନି ସାଙ୍ଗମାନେ, କାହିଁକି ନା ଇଏ ପଲ ବି ଗୁଜର ଜାଏଗା। ହଁ ସାଙ୍ଗମାନେ, ଆପଣ ଠିକ୍ ଶୁଣିଛନ୍ତି, ତୁମର ଏହି ଖରାପ ଦିନର ମଧ୍ୟ ଶେଷ ହେବ ଏବଂ ତୁମର ଭଲ ଦିନ ମଧ୍ୟ ଆସିବ। ସୂର୍ଯ୍ୟ ଉଦୟ ହୋଇଛି ମାନେ ସେ ଅସ୍ତ ନିଶ୍ଚୟ ହେବ। ସେମିତି ଆଜି ତୁମେ ସକ୍ସେସ୍ ହୋଇ ନହେଲେ କିଛି ଚିନ୍ତା କର ନାହିଁ, ତୁମେ ମଧ୍ୟ ସକ୍ସେସ୍ ନିଶ୍ଚୟ ହେବ। ଆଉ ଗୋଟେ କଥା ମନେ ରଖିଥିବ ସାଙ୍ଗମାନେ, ଯେଉଁଟା ଦଶରଥ ମାଝୀ କହିଛନ୍ତି, ଜବ ତକ ତୋଡ଼େଙ୍ଗେ ନାହିଁ ତବ ତକ ଛୋଡ଼େଙ୍ଗେ ନାହିଁ। ହଁ ସାଙ୍ଗମାନେ, ଯେଉଁ ପର୍ଯ୍ୟନ୍ତ ତୁମେ ସକ୍ସେସ୍କୁ ପାଇ ନ ଯାଇଛ ସେ ପର୍ଯ୍ୟନ୍ତ ତୁମେ କାମ କରିଚାଲ। ହଁ ସାଙ୍ଗମାନେ, ତୁମେ ଯଦି ଏମିତି କାମ କରିଚାଲିବ ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି କେହି ମାଇକାଲାଲ ନାହିଁ ଯିଏ ତୁମକୁ ସକ୍ସେସ୍ ପାଇବାଠୁ ଅଟକେଇ ପାରିବ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲାନି ତାହେଲେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଟିକେ ବି ଭଲ ଲାଗିଲା ନା ତାହେଲେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।